ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆପଣଙ୍କର ବିଏଡ଼୍ର ଫାର୍ଷ୍ଟ ସିଲେକ୍ସନ୍ ବାହାରିଗଲା ଏବଂ ପାଖାପାଖି 1700ରୁ 1800 ପିଲା ଆମର କ୍ୱାଲିଫାଇ ବି କରିଛନ୍ତି। ଆପଣମାନେ ବି ସୁନିଶ୍ଚିତ କ୍ୱାଲିଫାଇ କରିପାରିବେ। ବିଲିଭ୍ କରନ୍ତୁ ମୋ ଉପରେ, କେବଳ ପ୍ଲାନିଂ ଅନୁସାରେ ପଢ଼ନ୍ତୁ ଏବଂ ପ୍ରତ୍ୟେକଟି କ୍ଲାସ୍ କରିବେ। ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ଡିସ୍କ୍ୱାଲିଫାଇର ଆପଣଙ୍କର ପ୍ରଶ୍ନ ହିଁ ନାହିଁ। ଠିକ୍ ଅଛି, 2025 ପାଇଁ ଆପଣମାନଙ୍କର କ୍ଲାସ୍ ଆମେ ବେଚ୍ 17 ଅଗଷ୍ଟ ପରେ ଆମେ ବେଚ୍କୁ ଆପଣଙ୍କ ଲଞ୍ଚ କରିଦେବା। ଆପଣମାନେ କେବଳ ଖାଲି କ୍ଲାସ୍ କରିବେ, ବାଇ ଡିଫଲ୍ଟ ଆପଣମାନେ କ୍ୱାଲିଫାଇ ଆପଣଙ୍କର କରିବେ। ଠିକ୍ ଅଛି, ତ ସମସ୍ତଙ୍କୁ ହିଁ କଂଗ୍ରାଚୁଲେସନ୍ସ ଆପଣଙ୍କର ଆଚିଭମେଣ୍ଟ ପାଇଁ। ଆପଣମାନେ ପରିଶ୍ରମ କରିଥିଲେ, କ୍ୱାଲିଫାଇ ଆପଣଙ୍କର କଲେ। ଆଉ ଯାହାଙ୍କର ନାଁ ଆସିନି, କିଛି ଅସୁବିଧା ନାହିଁ, ଆପଣମାନେ ବି କ୍ୱାଲିଫାଇ ଆପଣଙ୍କର କରିଯିବେ। ଠିକ୍ ଅଛି, ତ 17 ଅଗଷ୍ଟ ପରେ ଆମର 2025 ପାଇଁ ବେଚ୍ ଲଞ୍ଚ କରିଦେବା, ସେଥିରେ ଆପଣମାନେ ଏନରୋଲ୍ କରିଦେବେ। ଠିକ୍ ଅଛି, ଆଗ ଆସନ୍ତୁ କଟ୍ ଅଫ୍ ମାର୍କ ସମ୍ପର୍କରେ ଆପଣଙ୍କୁ ଡିସ୍କସନ୍ କରିବା। ତ ବିଏଡ଼୍ ଆର୍ଟ୍ସ ପିଲାଙ୍କର ଆଗ ଦେଖନ୍ତୁ, ବିଏଡ଼୍ ଆର୍ଟ୍ସ ଆଉ କମର୍ସ ଜେନେରାଲ କଟ୍ ଅଫ୍ ଯାଇଛି ଆପଣଙ୍କର 52.25, SC 47.50, ST 41 point ଆପଣଙ୍କର 50, SEBC 52.25 ଆପଣଙ୍କର କଟ୍ ଅଫ୍ ଯାଇଛି। ତ ଯଦି ଆପଣଙ୍କର ଏତିକି ମାର୍କ ଅଛି, କଂଗ୍ରାଚୁଲେସନ୍ସ, ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ଆପଣମାନେ ଆଡ଼ମିସନ୍ କରିଦିଅନ୍ତୁ। ଯେମିତି ଆପଣ ଜାଣିଥିବେ, ଆଡ଼ମିସନ୍ କରିବା ବାଧ୍ୟ, ଆଡ଼ମିସନ୍ ଆପଣଙ୍କୁ ନିହାତି କରିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କର ଏକ୍ଜାକ୍ଟଲି ଏତିକି ମାର୍କ ଅଛି ଆଉ ଆପଣଙ୍କର ନାଁ ନାହିଁ, ଦେନ୍ ୱେଟ୍, କାହିଁକି ନା ଗୋଟେ ମାର୍କରେ ବି ବହୁତ ପିଲା ଆପଣଙ୍କର ଥିବେ। ତ ଆପଣ ୱେଟ୍ କରିବେ, ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ଆସିଯିବ ଏଇଟା। ଆଉ second selection, third selection, fourth ସିଲେକ୍ସନରେ ଏଇଠୁ ଟିକେ ଟିକେ ମାର୍କ ଆପଣଙ୍କର କମି କମି ଯିବ। ସେମିତି ସାଇନ୍ସ ପିଲାଙ୍କର ଦେଖନ୍ତୁ, ଡିସ୍କସନ୍ ଆପଣଙ୍କର କରିବା। ସାଇନ୍ସ ପିଲାଙ୍କର କଟ୍ ଅଫ୍ ଯାଇଛି ST 31.25, SC 37, SEBC 45, general 45.25। ଠିକ୍ ଅଛି, ହେଲା, ଯଦି ଆପଣଙ୍କର ଏତିକି ରହିଛି, କଂଗ୍ରାଚୁଲେସନ୍ସ, ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ସେକେଣ୍ଡ, ଥାର୍ଡ଼, ଫୋର୍ଥରେ ଆପଣ ଟିକେ ଟିକେ ଆପଣଙ୍କର କମି କମି ଯିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଜାଣିଥିବେ, ଆପଣମାନେ ଏଇଠି ବି ଚେକ୍ କରିଦେଇପାରିବେ ଆପଣଙ୍କର କେଉଁଠି ଆପଣଙ୍କର ସିଲେକ୍ସନ୍ ହେଲା। ନହେଲେ ଲିଷ୍ଟ ବାହାରିଯିବ, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଜଣେଇଦେବି। ଆଉ ଆପଣଙ୍କର ଡେଟ୍ ମନେ ଅଛି ନା? ଏବେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। 12 ଅଗଷ୍ଟରୁ 16 ଅଗଷ୍ଟ ମଧ୍ୟରେ ଅନଲାଇନ୍ ପେମେଣ୍ଟ କରିବେ ଆପଣ। 13 ଅଗଷ୍ଟ କିମ୍ବା 14 ଅଗଷ୍ଟ, 16 ଅଗଷ୍ଟ କିମ୍ବା 17 ଅଗଷ୍ଟ ଯାଇକି ଡକୁମେଣ୍ଟ ସବୁ କଲେଜରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଅରିଜିନାଲ୍ ଖାଲି ସେମାନେ CLC ନେବେ, ଆଉ ବାକି ଆପଣଙ୍କର ସବୁ ଜେରକ୍ସ, ଅରିଜିନାଲ୍ ଖାଲି ଦେଖିକି ଆପଣଙ୍କୁ ଫେରେଇ ଦେବେ। ଠିକ୍ ଅଛି, ହେଲା, ଏବେ ଯଦି ଆମେ ଡିସ୍କସନ୍ କରିବା ଆପଣଙ୍କର BHED, BHED ଦେଖନ୍ତୁ, BHEDର ଆପଣଙ୍କର ବାହାରିନି, ଟିକେ ୱେଟ୍ କରିବେ, BHED ଆପଣଙ୍କର ବାହାରିଯିବ। ଏମ୍ଏଡ଼୍ର ଆପଣଙ୍କ ଦେଖନ୍ତୁ, ଏମ୍ଏଡ଼୍ର ମଧ୍ୟ ବାହାରିନି, ବାହାରିଯିବ। ଠିକ୍ ଅଛି, ହେଲା, ତାହେଲେ ମୁଁ ଆପଣଙ୍କୁ ସବୁ ଟେଲିଗ୍ରାମ ଗ୍ରୁପରେ ଜଣାଇଦେବି। ଆପଣମାନେ କାଇଣ୍ଡଲି ମୋତେ ଯେମିତି ଜଣାଇବା ପାଇଁ ଭୁଲିବେନି। 8895154969 ଏଇ ନମ୍ବରରେ ଟେଲିଗ୍ରାମରେ ଆପଣ ଜଣାଇବେ ଆଉ ଗୋଟେ ଗୋଟେ ଆପଣଙ୍କର ଫଟୋ ମଧ୍ୟ ସେଣ୍ଡ କରିବେ। ଠିକ୍ ଅଛି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ପିଲାମାନେ। ଏମିତି ହିଁ ଆପଣମାନେ ଆଗକୁ ବଢ଼ି ବଢ଼ି ଚାଲନ୍ତୁ। ବାପା ମାଆଙ୍କର ଆଶୀର୍ବାଦ ସର୍ବଦା ରହିଛି, ମୋର ଭଲ ପାଇବା ଆପଣଙ୍କ ପ୍ରତି ରହିଛି। ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ଯଦି ଆପଣ ପ୍ଲାନିଂ ଅନୁସାରେ ପଢ଼ୁଛନ୍ତି ମାନେ ସୁନିଶ୍ଚିତ କ୍ୱାଲିଫାଇ କରିବେ। Thank you, Jay Jagannath, ଧନ୍ୟବାଦ, thank.